ଆଜି ମନ୍ଦିର ଗୋଟେ ଏମିତି ଜିନିଷ ଦେଖିଲି, ଯାହାଦ୍ୱାରା କି ମୋର ଭଗବାନଙ୍କ ଉପରେ ଭରସା ଆହୁରି ଗାଢ ହେଇଗଲା। ଆଉ ହନୁମାନ ଚାଳିଶାର ପାୱାର କେତେ, ଆଜି ମୁଁ ଜାଣିପାରିଲି। ଡିଟେଲ କଥାଟି ଜାଣିବାକୁ ହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବହୁତ ଦିନ ପରେ ଗୋଟେ ନୂଆ ମିନି ବ୍ଲଗକୁ। କାହିଁକି ନା ବହୁତ ଦିନ ହେଲା ମୋ ଦେହ ଖରାପ ଥିଲା, ଯାହାଦ୍ୱାରା କି ମୁଁ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନଥିଲି। ଆଜି ଟିକେ ମୋ ଦେହ ଭଲ ଲାଗିବାରୁ ମୁଁ ଗୋଟେ ଭିଡ଼ିଓ ବନେଇଲି। ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦିନ। ଆଜି ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆମାନଙ୍କର ନୂଆ ବର୍ଷ। ତ ସେଇଥିପାଇଁ ମୁଁ ରେଡ଼ି ହେଇଯାଉଛି ଘର ଠାକୁର ପୂଜା କରିବା ପାଇଁ। ତାପରେ ମୋତେ ମନ୍ଦିର ବି ଯିବାର ଅଛି। ଆଉ ସାଙ୍ଗମାନେ, ବହୁତ ଦିନ ହେଲା ମୋ ଦେହ ଖରାପ ହେତୁ ମୁଁ ଟିକେ ଆଇବ୍ରୋ ବି ସେଭ୍ କରିପାରିନି। ମୋ ଟିକେ ଅଡ଼ ଅଡ଼ ଲାଗୁଥିବ, ସେଟାକୁ ଇଗ୍ନୋର କରିବେ। ତ ମୁଁ ଏଠି ରେଡ଼ି ହେଇକି ବାହାରି ସାରିଲା ପରେ ଚାଲିଲି ଟିକେ ଅଳତା ଲଗେଇବା ପାଇଁ। ଆଉ ବ୍ରସ୍ ଦେଖିକି ତ ଆପଣମାନେ ବିଲକୁଲ ବି କମେଣ୍ଟ କରିବେନି, କାହିଁକି ନା ଆଉ କାହାକୁ କେମିତି କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ବ୍ରସ୍ରେ ମୋତେ ଅଳତା ଲଗେଇଲେ ଟିକେ ଜଲ୍ଦି ହୁଏ, ସେଇଥିପାଇଁ ମୁଁ ବ୍ରସ୍ରେ ଲଗାଏ। ତ ଅଳତା ଲଗେଇ ସାରିଲା ପରେ ମୁଁ ବାଡ଼ିରୁ କିଛି ଫୁଲ ନେଇକି ଚାଲି ଆସିଥିଲି। ଆଉ ଏଠି ଆମର ମେନ୍ ଆଜି ପଣା ସଂକ୍ରାନ୍ତି ପାଇଁ ଯେଉଁ ଛତୁଆ ଭୋଗ, ତାକୁ ବି ମୁଁ ରେଡ଼ି କରିଦେଇଥିଲି। ତାପରେ ମୁଁ ଚାଲି ଆସିଥିଲି ମା ବୃନ୍ଦାବତୀ ପାଖକୁ। ଏଠି ତାଙ୍କ ପାଖରେ ନୂଆ ଲୁଗା ପିନ୍ଧେଇ ଦେଇଥିଲି। ଆହୁରି ଏଠି କ'ଣ ହୁଏ ନା, ଆମର ଓଡ଼ିଆମାନଙ୍କର ଠେକି ଲାଗେ। ଠେକିରେ ଦୁବ ଦିଆଯାଇଥାଏ ଆଉ ଉପରେ ଆମ୍ବ, ଗୋଟେ ଡେମ୍ଫି ସହ ଆମ୍ବ ଲଗାଯାଇଥାଏ, ଆମ୍ବ ଡାଳ ଦିଆଯାଇଥାଏ ଆଉ ପାଣି ସେଇ ଠେକିରେ ଦିଆଯାଇଥାଏ। ଆଉ ସେ ଠେକିରୁ ପାଣି ଟୁପ୍ ଟୁପ୍ ହେଇକି ବୃନ୍ଦାବତୀ ମାଙ୍କ ଉପରେ ପଡ଼େ। ଯେହେତୁ ମୋର ଏଠି ସେଇ ସୁବିଧା ନାହିଁ, ତ ମୁଁ ଖାଲି ସେମିତି ହିଁ ପୂଜା କରିଥିଲି। ତଳେ ଆମର ହେଇଛି। ତ ଘର ଠାକୁର ପୂଜା ସାରିକି ମୁଁ ଚାଲି ଆସିଥିଲି ମହାଦେବ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ଏଇଠି ହେଇଥିଲା ସେଇ ଘଟଣା। ଆମେ ପୂଜା କରୁ କରୁ ଗୋଟେ ସ୍ତ୍ରୀ ଲୋକ ଦେହରେ କ'ଣ ସବାର ହେଲା ଆମେ ଜାଣିନେ, ବାକି ଠାକୁରଙ୍କ ସାମ୍ନାରେ ଆସିଲା ପରେ ସେ ବହୁତ ଜୋରସେ ଚିତ୍କାର କଲା। ତ ଶୁଣିଲେ ତ ସାଙ୍ଗମାନେ, କେମିତି ସେ ଚିତ୍କାର? ବାପରେ ବାପ, ଭୟଙ୍କର ସେ ଚିତ୍କାର। ବହୁତ ସମୟ ଧରିକି ସେ ସେମିତି ରଡ଼ି ଛାଡ଼ିଲେ। କୌଣସି ମତେ ତାଙ୍କୁ ମାନେ ଆମେ ଶାନ୍ତ କରିପାରିଲୁନି। ତାପରେ ଆମେ ଡିସାଇଡ୍ କଲୁ କି ଆମେ ମାନେ ହନୁମାନ ଚାଳିଶା ଜପ କରିବୁ, ଯାହାଦ୍ୱାରା କି ସେ ଟିକେ ଶାନ୍ତ ପଡ଼ିବେ। ସତକୁ ସତ ହନୁମାନ ଚାଳିଶା ଜପ କଲା ପରେ ସେ ପୁରା ଶାନ୍ତ ପଡ଼ିଲେ। ଆଉ ସେଇତେବେଳେ ହିଁ ମୁଁ ଜାଣିଲି, ବାପରେ ବାପ, ହନୁମାନ ଚାଳିଶାର ବହୁତ ହି ପାୱାର ଆଉ ଠାକୁର ଅଛନ୍ତି। କାହିଁକି ନା ମହାଦେବଙ୍କ ସାମ୍ନାରେ ଗଲା ପରେ ହିଁ ସେ ଭିତର ଆତ୍ମା ହିଁ ମାନେ ସାମ୍ନାକୁ ଆସିଥିଲା। ତ ସେଠି ମନ୍ଦିରରେ ପୂଜା ସାରିକି ଆମେ ଚାଲି ଆସିଥିଲୁ ମା ନିମକାଳୀ ମନ୍ଦିର ପାଖକୁ। ଆଉ ଏଠି ଦେଖନ୍ତୁ, ନିମକାଳୀ ମାଙ୍କର ଘଟ ବୁଡ଼ା ଚାଲିଛି। ତ ସମସ୍ତେ ଘଟ ବୁଡ଼ିବା ପାଇଁ ବାହାରିଗଲେ, ଆମେ ମନ୍ଦିରକୁ ଚାଲି ଆସିଥିଲୁ। ଆଉ ଏଠି ମାଙ୍କର ଆଜି ବହୁତ ହି ଜୋରସୋର ସେ ପୂଜା ଅଛି ସନ୍ଧ୍ୟାବେଳେ। ତ ଭିତରେ ଯାଇକି ମୋ ମାଙ୍କୁ ମୁଣ୍ଡିଆ ମାରିଦେଲି। ଆଉ ସନ୍ଧ୍ୟାବେଳେ ପୂଜା ପାଇଁ ଦେଖନ୍ତୁ, ମାନେ ଯଜ୍ଞ ହବ ଯେହେତୁ, କେତେ ସୁନ୍ଦର ପ୍ରସ୍ତୁତି ହେଇସାରିଲାଣି। ଆଉ ଏଠି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଆଜିକାର ମୋର ପଣା ସଂକ୍ରାନ୍ତି ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଯିବା ପୂର୍ବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.